বর্তমান বড় খবর পাশিপাগু বড় সূচনা নু আপডেট অতিভীষণ বাত্যার রূপ নেলা দানা অতি অতিভীষণ বাত্যায় পরিণত হব দানা স্থলভাগে রাখব তাণ্ড তবে এনে কোম কোচ বিভাগ জাঁকা সম্পূর্ণ অপডেট তাপূর্ণ ভিডিওু লাইক করুন যদি পড়তে চাথী মানুষ ভিডিওটি সেয়ার করে আপনারা আমার এই চ্যানেল নয় ভিডিও দেখতে পূর্ণ কেবি সবসক্রাইব কর না তবে নিহতি চ্যানেল সবসক্রাইব করা সহ পাখে আসুক বেলা একন বজায় तेबै बात्या दाना शक्तिशा गरक समुद्र भित्र महजुद् वर्तमान समुद्र पतन तपामत्रा अनतिस डिग्री रे ओिण्ड सियर अर्थात् वायुमण्डल चापर तारतम्य घन्टापति दस रु पन्ध्र किलोमिटर रहेछ पाणिपिग विशेषज्ञको मतले ओिण्ड सियर मते कम् र बात्यार आखि छोट हेहात शक्तिशा ତେବେ ଏଣୁ ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି ଏହା ଅତି ଭୀଷଣ ବାତ୍ୟା ହୋଇପାରେ ତେବେ ବର୍ତ୍ତମାନ ବାତ୍ୟାର ଟ୍ରାକ୍ ଦେଖିଲେ ଲାଗୁଛି ଏହା ଭଦ୍ରକରୁ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ ତେବେ ଚବିଶ ତାରିଖ ସନ୍ଧ୍ୟା ପରେ ଉପକୂଳ ଅତିକ୍ରମ ପ୍ରକ୍ରିୟା ଆରମ୍ଭ ହେବ ଆସନ୍ତାକାଲି ଅବପାତ ପରେ ଆହୁରି ସ୍ପଷ୍ଟ ଚିତ୍ର ଆସିବ ଏବେବି ଅନେକ ମଡେଲ ଅସ୍ଥିର ରହିଛି କିନ୍ତୁ ବର୍ତ୍ତମାନ ବାୟୁମଣ୍ଡଳର ସ୍ଥିତି ଥଣ୍ଡା ରହିଥିବାରୁ ପ୍ରବଳ ବର୍ଷା ଓଡ଼ିଶା ଉପକୂଳରେ ହେବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି ଓଡ଼ିଶା ମାଆ ହୋଇ ମାଡ଼ିଆସୁଛି ବାତ୍ୟା ସ୍ଥଳଭାଗରେ ପବନ ସହିତ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବ୍ୟ ବାତ୍ୟା ଦାନା ଏବେ ସମୁଦ୍ର ମଧ୍ୟରେ ଦାନା ବାନ୍ଧୁଛି ଆଉ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି ବାତ୍ୟା ସୃଷ୍ଟି ହେବା ପୂର୍ବରୁ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ ସୃଷ୍ଟ ଲଘୁଚାପ ପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ପରେ ତେଇଶ ତାରିଖରେ ବାତ୍ୟାର ରୂପ ନେଇପାରେ ତେବେ ଆଜି ସକାଳ ପାଞ୍ଚଟା ତିରିଶ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳୁ ଅବପାତ୍ରାରେ ରୂପ ନେବ ତେବେ ତେଇଶ ତାରିଖ ସକାଳୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାରେ ପରିଣତ ହେବ ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଚବିଶ ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଶହେ କୋଡ଼ିଏରୁ ଶହେ ପଚାଶ କିଲୋମିଟର ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ तपाईँ यही भिडियो आपयभत कम्बा आतंकित गर्ुँ केवल सतर्क एपटे पाणिपग विभाग र सूचना अनुसार तेइस तारिख सांघातिक बात्या दाना तपाईँ चबिस तारिख ल्याण्डफल नै आकलन केन्द्रीय आण्डामा सगर सृष्टि हुर्णब लघुचापरूप चा, नै पर यहाँ पश्चिम उत्तर पश्चिम दिगको गति काल सुधा अवपतले परिणत हे आउ तेइस तारिख सकाल सुधा पूर्व केन्द्रीय बङोपसगर यहाँ बात्यारूप ने पवर्ती समय अधिक घनभूत सिभियर साइक्लो स्टम बा भीषण बात्य তিন জেলা হাই আলর্ট জারি করাছি যাকেড ওয়ার্নিং তিন জেলা হেছে গঞ্জাম পুরী ও জগৎসিংহপুর বাত্যা হলে এই তিন উপকূলবর্তী জেলা সবুঠার অধিক প্রভাবিত হওয়ার আশঙ্কা রয়েছে